5000 ପାଇଁ ଶବକୁ ମିଳିଲାନି ମଶାଣି। ଘର ଭିତରେ 24 ଘଣ୍ଟା ପଡ଼ି ରହିଲା ମୃତଦେହ। ଉଦଳରେ ହଜିଗଲା ମାନବିକତା। ଟଙ୍କା ପାଇଁ ଶବକୁ ସମ୍ମାନ, ମଶାଣିକୁ ମୃତଦେହ ଛାଡ଼ିଲେନି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଗାଁରେ। ରାଜେନ୍ଦ୍ର ନାୟକଙ୍କ ସ୍ତ୍ରୀ ସାବିତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ଉଦଳା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ନେଇ ଘରକୁ ଫେରିଥିଲେ ପରିବାର ଲୋକେ, ହେଲେ ମଶାଣିରେ ଶବ ସଂସ୍କାର କରିବାକୁ ଦେଇନଥିଲେ ଗ୍ରାମବାସୀ। ଯାହାଫଳରେ ଗତ ମଙ୍ଗଳବାର ଦିନ 2ଟାରୁ ତା ପରଦିନ ଦିନ 2ଟା ଯାଏ ଘରେ ପଡ଼ି ରହିଲା ଶବ। ପୂର୍ବରୁ ଏକ ଘଟଣାକୁ ନେଇ ରାଜେନ୍ଦ୍ରଙ୍କ ଉପରେ 20,000 ଟଙ୍କାର ଜରିମାନା ଲଗାଇଥିଲେ ଗ୍ରାମବାସୀ, ହେଲେ ରାଜେନ୍ଦ୍ର ଉକ୍ତ ଟଙ୍କା ଦେଇପାରିନଥିଲେ, ଯେଉଁଥିପାଇଁ ମୃତଦେହ ଦାହ ନ କରାଇଦେବାକୁ ଅଡ଼ି ବସିଥିଲେ ଗାଁ ଲୋକେ। ପରେ 24 ଘଣ୍ଟା ପରେ ରାଜେନ୍ଦ୍ର 5,000 ଟଙ୍କା ଯୋଗାଡ଼ କରି ଆଣିଦେବାରୁ ଶବ ସଂସ୍କାରର ବ୍ୟବସ୍ଥା କରାଯାଇଥିଲା। ଚାରିଜଣ ଯାଇ ମୋତେ କହିଲେ ଡେଟ୍ ହେଇଯାଇଛି, ରାତି ଟାଇମ୍ଟା ମୋତେ କହିଲେ, ମୁଁ ସକାଳ ଟାଇମ୍ଟା ଯାଇଥିଲି ରିପୋର୍ଟ କ'ଣ ବାହାରିବା ପାଇଁ ମୁଁ ଯାଇଥିଲି। ରିପୋର୍ଟ ମେଡ଼ିକାଲ ବାହାରିଲା କହିଲେ 5 ଦିନ ଭିତରେ ବାହାରିବ। ଏଠି ଗାଁ ଲୋକ କହିଲେ ତ ମନା କଲେ ଇଏ ପଇସା ପତ୍ର ଦରକାର, ମନା କରୁଛନ୍ତି। ଯେଉଁ ଆଗରୁ ସବୁ ଏମିତି ମାଡ଼ଗୋଳ ହେଉଥିଲା, ମାଡ଼ଗୋଳ ହେବା ଭିତରୁ ବିଚାର ସବୁ କରାହେଉଥିଲା, ଆଉ ସେ ପଇସା ପତ୍ର ଦେଉନଥିଲା। ଆଗରୁ ଜରିମାନା ଗାଁର ଯେଉଁ ନିୟମଟା ଅଛି, ସେ ନିୟମଟା ଜରିମାନା ବାବଦରେ କିଛି ମଙ୍ଗା ହେଉଥିଲା, ତ ସେ ଦେଉନଥିଲେ। ଯେତେବେଳେ ଦେଉନଥିଲେ ଠିକ ସେଇ ଗାଁ ଯେଉଁ ବାକି ରହିଥିଲା, ଆଜି ଆସିଲା ପରେ ଯେ ଶବଟା ଯେଉଁ ସଂସ୍କାର ହେବା ପାଇଁ ଯେ କହୁଥିଲେ ଘରୁ, ତାଙ୍କ ଘରୁ କହୁଥିଲେ କହିଲେ ଯେ ସେ ଆଗ ବାକି ସବୁ ଯାହା ଅଛି ସେସବୁ ଦେଲେ ଆମେ ଶବଟାକୁ ସଂସ୍କାର କରିବୁ ଆଉ। କେବଳ ସେତିକି ନୁହେଁ, ରାଜେନ୍ଦ୍ର ଅଲଗା ଜାତିର ହୋଇଥିବାରୁ ଗାଁ ମଶାଣିରେ ମୃତଦେହ ଦାହ ପାଇଁ ଅନୁମତି ଦିଆଯାଇନଥିଲା। ଗାଁଠୁ ଦୂରରେ ଏକ ସ୍ଥାନରେ ଗାତ ଖୋଳାଯାଇ ଶବ ସଂସ୍କାର କରାଯାଇଥିଲା। ଗୋଟେ ଜିନିଷ ହେଉଛି, ଗାଁ ଗଣ୍ଡାର ରହିଲେ ଗାଁର ନିୟମ ମାନିକି ଚଳିତେ ହୁଏ, କିନ୍ତୁ ଇଏ ଲୋକ କେବେ ଗାଁର ନିୟମ ମାନିନି, ଗାଁ ଲୋକଙ୍କ କଥାରେ ସେ ରହିନି। ସେଥିପାଇଁ ଏଥର ତାକୁ କହିଲେ ଆଉ ତୋର ସେତିକିଟା ନଦେନେ ବାବୁ, ଆଉ ଏଥର ଶବ ଦାହ ହେଇପାରିବନି, ବାଧ୍ୟ ହେଇକି ସେ 5,000 ଟଙ୍କା ଦେଇଛି। ଧୀରେ ଧୀରେ ସମାଜରୁ ହଜି ଯାଉଛି ମାନବିକତା। ସାମାନ୍ୟ କିଛି ଟଙ୍କା ପାଇଁ ମୃତଦେହ 24 ଘଣ୍ଟା ପଡ଼ି ରହିଲା। ବାରମ୍ବାର ଗୁହାରି ପରେ ବି ଶୁଣିଲେନି କେହି ଶବ ପ୍ରତି ଗ୍ରାମବାସୀଙ୍କ ଏ କି ପ୍ରକାର ସମ୍ମାନ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।